ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସରୋଜବାଳା ପଟ୍ଟନାୟକ, ଶିକ୍ଷୟିତ୍ରୀ, ଖଲ୍ଲିକୋଟ ଗଞ୍ଜାମ। ଶିକ୍ଷକତା ସଙ୍ଗେ ସଙ୍ଗେ କବିତା ପାଇଁ ମୋର ସମ୍ମାନ ଓ ରୁଚି ରହିଆସିଛି। ମୋର କବିତାଗୁଡ଼ିକ ନାରୀଭିତ୍ତିକ, ପ୍ରକୃତିଭିତ୍ତିକ, ସଂସ୍କାରଧର୍ମୀ ଓ ଦେଶାତ୍ମବୋଧ, ଏସବୁକୁ ନେଇ ମୋର ୟୁଟ୍ୟୁବ୍ ଚ୍ୟାନେଲ ଝୁଲି ଦିଦିଙ୍କ କବିତା। କବିତାଗୁଡ଼ିକ ପସନ୍ଦ ହେଲେ ମୋତେ ଉତ୍ସାହିତ କରିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।